ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ସକାଳୁ ସକାଳୁ ବାହାରିଗଲୁ ସୋମନାଥ ଦେବଙ୍କ ଦର୍ଶନ ପାଇଁ। ସୋମନାଥ ଦେବଙ୍କ ଦର୍ଶନ ପାଇଁ ଗଲାବେଳେ ବାଟରେ କିଛି ଦୃଶ୍ୟ ଏବଂ ଏହି ପ୍ରଥମ ଭାଗ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମର କୁଦିଆରୀ ଗ୍ରାମଟି ବହୁତ ସୁନ୍ଦର ଗାଁଟି, ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି କେଡ଼େ ସୁନ୍ଦର ଭାବରେ ନିର୍ମିତ ହୋଇଅଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆମର ଏହି ପ୍ରଥମ ଭାଗ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଲାଇକ୍, ଶେୟାର ଏବଂ କମେଣ୍ଟ ଦିଅନ୍ତୁ। ତା ସହିତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖିବା ଦ୍ୱିତୀୟ ଭାଗ, ସୋମନାଥ ମନ୍ଦିରର ଦ୍ୱିତୀୟ ଦୃଶ୍ୟ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।